ଖୋଲିଲା କୁଳଡିହା ଅଭୟାରଣ୍ୟ। ପ୍ରକୃତି ଓ ବନ୍ୟପ୍ରାଣୀ ପ୍ରେମୀ ପର୍ଯ୍ୟଟକଙ୍କ ପାଇଁ ଏନେଇ ଆସିଛି ଖୁସିର ଖବର। ସାରା ରାଜ୍ୟରେ ବହୁ ଚର୍ଚ୍ଚିତ ଅଭୟାରଣ୍ୟ ଦୀର୍ଘ ପାଞ୍ଚ ମାସ ପରେ ଖୋଲିଯାଇଛି। 272.75 ବର୍ଗ କିଲୋମିଟର ବିଶିଷ୍ଟ କୁଳଡିହା ଅଭୟାରଣ୍ୟରେ ଅପରୂପ ନୈସର୍ଗିକ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଉପଭୋଗ କରିବେ ପର୍ଯ୍ୟଟକ। କୁଳଡିହା ବାବଦରେ ଆଗରୁ ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଓପନିଂ ହୋଇଛି। ତ ଏଠିକା ୱେଲକମ୍ ବହୁତ ସୁନ୍ଦର ଭାବରେ କଲେ, ଆଉ ଏହା ବାବଦରେ ଆଗରୁ ମୁଁ ଶୁଣିଥିଲି, ଏବେ କେମିତି କ'ଣ ଟିକେ ଦେଖିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଦେଖାହେଉଛି, ଆଉ ଭିତରେ କ'ଣ ଜୀବଜନ୍ତୁ ବି ଅଛନ୍ତି ଶୁଣିବାକୁ ପାଇଥିଲି। ଆଉ ନୂଆ ନୂଆ କ'ଣ ଏବେ ହରିଣ କ'ଣ ସବୁ ଛଡ଼ା ହେଇଛି, ତାକୁ ବି ଆମେ ଦେଖିବା ପରିବାର ସହିତ ଆସିଛୁ ସମସ୍ତେ। ଭଲ ଲାଗୁଛି, ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ହେଇଛି, ଗଲା ପରେ ଟିକେ ଦେଖିଲା ପରେ ଆଉ ଭଲ ଲାଗିବ ବୋଲି ଭାବୁଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ନଭେମ୍ବର 1 ତାରିଖ ଦିନ 10:00 ବେଳେ ଏହାକୁ ଖୋଲାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇସାରିଥିଲା। ପର୍ଯ୍ୟଟକମାନେ ନେଚର କ୍ୟାମ୍ପର ରହଣିର ଏବେ ମଜା ନେଇପାରିବେ। ପ୍ରଥମ ପର୍ଯ୍ୟାୟରେ 38 ଜଣ ପର୍ଯ୍ୟଟକ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିଛନ୍ତି। ତେବେ ବାଘ, ଭାଲୁ, ଗୟଳ, ନୀଳଗାଈ, ମାଙ୍କଡ଼, ହରଣ ଭଳି ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କର ଏବେ ପର୍ଯ୍ୟଟକ ମଜା ଉଠାଇପାରିବେ। ନନ୍ଦନକାନନରେ ଆସିଥିବା 27ଟି ହରିଣ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିବ ବୋଲି ବନ କର୍ମଚାରୀମାନେ କହିଛନ୍ତି। ତା ଭିତରେ ମେନ୍ ଆକର୍ଷଣ ହେଉଛି ତମ୍ବୁ ଭିତରେ ରହିବାଟା, ତମ୍ବୁ ଘର ଅଛି, ଆଉ ତମ୍ବୁ ଘର ଭିତରେ ସବୁ ପ୍ରକାରର ମାନେ ମଡ଼ର୍ଣ୍ଣ ସୁବିଧା ବି ତା ଭିତରେ ଯାଇକି ଅଛି। ଲୋକମାନେ ମାନେ ମଡ଼ର୍ଣ୍ଣ ଘରର ଯେତିକି ଇଏ ସୁବିଧାଟି ପାଇବେ ସେତିକି ସେଇଠୁ ବାହାରକୁ ଦେଖିଲେ ପ୍ରାକୃତିକତା ସେମାନେ ଫିଲ୍ କରିବେ ଯେ ନାଇଁ ଆମେ ଗୋଟେ ଜାଗାରେ ରହିଛୁ। ଆଉ ଏଇ ଯେଉଁ ଜାଗାଟା ହେଉଛି ରିଷିଆ ନେଚର୍ସ କ୍ୟାମ୍ପ, ଆଉ ଇଆରି ଭିତରେ ପାଖାପାଖିରେ ଦୈନିକ ମାନେ ସନ୍ଧ୍ୟାବେଳକୁ ରାତିରେ ସବୁ ହାତୀ ବୁଲାବୁଲି କରୁଛନ୍ତି। ଏଇ କ୍ୟାମ୍ପ ଲୋକାଲିଟିଟା ଟ୍ରେଞ୍ଚ ଭିତରେ ଅଛି, ତେଣୁ ହାତୀ କେବେ ଭିତରକୁ ଆସିବେନି। ହରିଣ ଛଡ଼ା ହେଇଛି, ହରିଣ ମାନେ ତ ଜଙ୍ଗଲ ଭିତରେ ସେମାନେ ବୁଲି ଭିତରକୁ ପଳେଇଗଲେ ନା, ସେ କାଁ ବା ସେ ବାଟରେ ସେଗୁଡ଼ାକୁ ଆମର ଯେଉଁ ଜଙ୍ଗଲ ଭିତରେ ଇନ୍ କଲାବେଳକୁ ଆମେ ଯେଉଁ ଇଏ ଆମ ଅଭୟାରଣ୍ୟ ଭିତରକୁ ସେମାନେ ରାସ୍ତାରେ ଫ୍ରିକ୍ୱେଣ୍ଟ ଜାଗାରେ ଆମକୁ କ୍ରସ୍ କରିବେ, ଏଇ ହିସାବରେ ସେଗୁଡ଼ିକୁ ଦେଖିବା ପାଇଁ ମିଳୁଛି। ଆଉ ବାକି ସବୁ ଆମେ ଦେଖିପାରିବା, ଜାଇଣ୍ଟ ସ୍କ୍ୱିରିଲ୍ ଦେଖିପାରିବା, ଆଉ ବାରାଫାରା ରାସ୍ତାରେ ଆମକୁ କ୍ରସ୍ କରିବାଟା ହେଉଛି ମେନ୍ ଆକର୍ଷଣ, ଆଉ ବିଭିନ୍ନ ପ୍ରକାର ଜଙ୍ଗଲି ପକ୍ଷୀମାନଙ୍କର ଇଏ ଜାଣିପାରିବା। ଅଭୟାରଣ୍ୟ ଖୋଲିବା ସମୟରେ ବନ ବିଭାଗର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା। ପୂର୍ବବର୍ଷ ଯାହା ବ୍ୟବସ୍ଥା ଥିଲା ସେ ହିଁ ଅଛି, ଇଣ୍ଟାକ୍ଟ ଅଛି, କିଛି ଚେଞ୍ଜ ଚାଞ୍ଜ ହେଇନି, ପରିବର୍ତ୍ତନ କିଛି ହେଇନି। କିନ୍ତୁ ବର୍ତ୍ତମାନ ଗୋଟେ ଖୁସିର ବିଷୟ ଯେଉଁଟାକି ନନ୍ଦନକାନନରୁ ହରିଣ ଆସିଛନ୍ତି, ସେଇଟା ବର୍ତ୍ତମାନ ପର୍ଯ୍ୟଟକମାନେ ଫୁଲ୍ ଉପଭୋଗ କରିପାରିବେ। ହଁ, ତାଙ୍କ ପାଇଁ ସବୁ ବିଶେଷ ଆକର୍ଷଣ, ଯେଉଁଟାକି ହରିଣ ସାଇଟିଂ ଯେଉଁଟା କମ୍ ଥିଲା, ବର୍ତ୍ତମାନ ହରିଣ ସାଇଟିଂ ତାଙ୍କ ପାଇଁ ତାଙ୍କ ଖୁସିର ମୁହୂର୍ତ୍ତ ଆଣିବ ମୁଁ ଆଶା କରୁଛି। ସେମାନଙ୍କୁ ଏତିକି ଅନୁରୋଧ କରିବି, ସେମାନେ ଶାନ୍ତି ଶୃଙ୍ଖଳା ବାତାବରଣ ନେଇକି ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବେ, ଆଉ ପ୍ଲାଷ୍ଟିକ ୟୁଜ୍ କରିବେନି, ଯେଉଁଟାକି ଆମର ଫୁଲ୍ ପ୍ଲାଷ୍ଟିକ ବ୍ୟାନ୍ ଏରିଆ ଆମେ ଡିକ୍ଲେୟାର କରିସାରିଛୁ। ତ ସେଥିପାଇଁ ଆମେ ଯଦି କିଛି ଯଦି ପ୍ଲାଷ୍ଟିକର ମିସ୍ୟୁଜ୍ ହେଇଛି ତାହେଲେ ସେମାନଙ୍କ ଉପରେ ଡିପାର୍ଟମେଣ୍ଟ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେଥିପାଇଁ ମୁଁ ଅନୁରୋଧ କରିବି ପ୍ଲାଷ୍ଟିକ ନ ନେଇକି ଶାନ୍ତି ଶୃଙ୍ଖଳା ବାତାବରଣକୁ ପ୍ରକୃତିକୁ ଉପଭୋଗ କରନ୍ତୁ। ଆଜି 1 ନଭେମ୍ବର ପଡ଼ୁଛି, ଟିକେ ଟୁରିଷ୍ଟ କମ୍ ଅଛନ୍ତି କାଳୀ ପୂଜା ପାଇଁ, ଆଉ ଯେହେତୁ ରିସେଣ୍ଟଲି ଦାନା ବାତ୍ୟାଟା ଯାଇଛି ଏବଂ ଟୁରିଷ୍ଟଙ୍କ ସଂଖ୍ୟା ମଧ୍ୟ ଟିକେ କମିଛି, ୟା ଭିତରେ କିଛି ଗଛ ଫଛ ନଷ୍ଟ ହୋଇଛି, ମୋ ରାସ୍ତା କିଛି ନଷ୍ଟ ହୋଇଛି, ତାକୁ ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି ଟିକେ ଡେଭଲପ୍ କରିବା ପାଇଁ। ସେଥିପାଇଁ ଆଜି 1 ନଭେମ୍ବର ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟି ଯାହା ବି ହେଉ ଆଜି କୁଳଡିହା ଖୋଲିଛି, କିଛି ଟୁରିଷ୍ଟ ମଧ୍ୟ ଆସିଛନ୍ତି। ବିଗତ ଦିନମାନଙ୍କରେ କୁଳଡିହାରେ ଯେ ଯେ ଏଣ୍ଡେମିକ୍ ସ୍ପିସିସ୍ ସବୁ ଥିଲେ ତାକୁ ଆମେ ଫଟୋଗ୍ରାଫି ମାଧ୍ୟମରେ ବାହାର କରି ଫଟୋଗ୍ରାଫି ନେଇ ଯେତେବେଳେ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଛାଡ଼ିଛୁ, ତାକୁ ଦେଖି କୁଳଡିହାର ପର୍ଯ୍ୟଟକ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିଛନ୍ତି। କିନ୍ତୁ ଯେଟା ଆମର ଗୋଟେ ଡିମାଣ୍ଡ ରହୁଛି ଯେ ସଜନାଗଡ଼ ଦେଇ ଯେ ରାସ୍ତାଟା ଯଦି ଖୋଲାଯାଇପାରନ୍ତା, ଏଣ୍ଟ୍ରି ହୋଇପାରନ୍ତା, ଆଉ ବାଲିଆନାଲ ଦେଇକି ଏକ୍ଜିଷ୍ଟ ହୋଇପାରନ୍ତା, ଲୋକଙ୍କୁ ଟିକେ ଅଧିକା ସମୟ ମିଳିପାରନ୍ତା। ଯେହେତୁ ବାଲେଶ୍ୱର ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ସେପଟେ ରହୁଛି, ଲୋକମାନେ ଗରଡ଼ି ଦେଇ ଆସିବାଟା ଟିକେ ଡିଷ୍ଟାନ୍ସ ହେଉଛି, ଯାହାଦ୍ୱାରା କି ସମୟଟା ଅଯଥା ନଷ୍ଟ ହେଉଛି। ତେଣୁ ଡିପାର୍ଟମେଣ୍ଟକୁ ନିବେଦନ କରୁଛି ଯେ ନିହାତି ଭାବେ ସଜନାଗଡ଼ ରାସ୍ତାଟା ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।